ସବୁ ବର୍ଷ ଆମ ଗାଁରେ ଛୋଟ ଛୋଟ ପିଲାମାନଙ୍କର ଡ୍ୟାନ୍ସ ସହିତ ଆୟୋଜିତ ହୋଇଥାଏ ଗୋଟିଏ ଛୋଟିଆ ଯାତ୍ରା। ମୁଁ ସିଧା ଏଣ୍ଟ୍ରି ମାରିଥିଲି ପିଲାଙ୍କ ମେକଅପ୍ ରୁମ୍କୁ। ଦେଖନ୍ତୁ ପିଲାମାନେ କେତେ ସୁନ୍ଦର ଭାବରେ ରେଡ଼ି ହେଇଛନ୍ତି। ରେଡ଼ି ହେଇସାରିଲା ପରେ ପିଲାମାନେ ଯାଇକି ମା ଦଣ୍ଡବଶ୍ଚିମାଙ୍କୁ ପ୍ରଣାମ କରିଥିଲେ। ଦେଖନ୍ତୁ କେତେ ଲୋକ ଭିଡ଼ ଜମିଥିଲା। ମୋ ସାନ ଭାଇ ଗୋଟେ ଡ୍ୟାନ୍ସ କରୁଥିଲା ଦେଖନ୍ତୁ। 36 ଭିଲେନ को 37 गुंडा एका लड़िबो महाला मांडा